3, 2, 1. TVD1. ଜୟ ଜଗନ୍ନାଥ ସାଙ୍ଗମାନେ, ଚନ୍ଦ୍ରଯାନ 3 ମିଶନ ଏବଂ ଆଦିତ୍ୟ ଏଲ୍ 1 ମିଶନର ସଫଳତା ପରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଗଗନୟାନ ମିଶନକୁ ମଧ୍ୟ ଟେଷ୍ଟ କରିବାରେ ପ୍ରଥମ ପାହାଚରେ ପହଞ୍ଚିଛି। Has triggered the automatic launch sequence holding the vehicle. ISRO has achieved ଏଥିରେ ଖୁସି ହୋଇ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହା ଭାରତର ପ୍ରଥମ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ବୋଲି ମଧ୍ୟ କହିଛନ୍ତି ଏବଂ ତାହା ସହିତ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଏହା ବ୍ୟତୀତ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ମଧ୍ୟ କହିଛନ୍ତି ଯେ ଏହା ପାଇଁ ସେ ବହୁତ ଖୁସି ଅଛନ୍ତି, ମାନେ ଏଇ ଗଗନୟାନ ମିଶନ ବା ଟିଭିଡି 1 ମିଶନ ପାଇଁ ସେ ବହୁତ ସାଟିସ୍ଫାଇ ଅଛନ୍ତି ବୋଲି ସେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଜାଣିବା ଏଇ ଗଗନୟାନ ମିଶନର ଅର୍ଥ କ'ଣ। ସଂସ୍କୃତ ଅନୁସାରେ ଏଇ ଯୋଉ ଗଗନୟାନ ରହିଲା, ଦୁଇଟି ପଦକୁ ନେଇ ଗଠିତ। ଗୋଟିଏ ହେଲା ଗଗନ, ଆଉ ଗୋଟିଏ ହେଲା ଯାନ। ଏଇ ଯୋଉ ଗଗନକୁ କୁହାଗଲା ସେଲେଷ୍ଟିଆଲ, ମାନେ ମହାକାଶ, ଆଉ ଯାନ ଯୋଉ ରହିଲା, ଯାନକୁ କୁହାଗଲା କ୍ରାଫ୍ଟ ବା ଭେହିକାଲ। ତ ଗଗନୟାନର ଅର୍ଥ ହେଲା ମହାକାଶ ଯାନ। ଗଗନୟାନ ମିଶନର ମୂଳ ଲକ୍ଷ୍ୟ ହେଉଛି ମଣିଷକୁ କିପରି ମହାକାଶକୁ ଉତ୍କ୍ଷେପଣ କରିବା, ସେମାନଙ୍କର 3 ଦିନିଆ ମିଶନ ପାଇଁ ପୃଥିବୀ ଠାରୁ 300ରୁ 400 କିଲୋମିଟର ଉଚ୍ଚତାରେ ଅବସ୍ଥିତ ଲୋ ଏର୍ଥ ଅର୍ବିଟରେ ରଖିବା। ପୃଥିବୀ ଠାରୁ ଦୂରତା ଅନୁସାରେ ଏଇ ଯୋଉ ଅର୍ବିଟ ରହିଲା, ଏହା ତିନି ପ୍ରକାରର ଅଟେ। ଗୋଟିଏ ହେଲା ହାଇ ଏର୍ଥ ଅର୍ବିଟ, ଆଉ ଗୋଟିଏ ହେଲା ମିଡ୍ ଏର୍ଥ ଅର୍ବିଟ, ଆଉ ଅନ୍ୟଟି ହେଲା ଲୋ ଏର୍ଥ ଅର୍ବିଟ। ଏଇ ଯୋଉ ହାଇ ଏର୍ଥ ଅର୍ବିଟ ରହିଲା, ଏହା ପୃଥିବୀ ଠାରୁ ଏହାର ଦୂରତା 30,780 କିଲୋମିଟରରୁ ଅଧିକ। ଏଇ ଯୋଉ ମିଡ୍ ଏର୍ଥ ଅର୍ବିଟ ରହିଲା, ଏହାର ପୃଥିବୀ ଠାରୁ ଦୂରତା 2000ରୁ 35,780 ମଧ୍ୟରେ ରହିଲା। ଆଉ ଯୋଉ ଲୋ ଏର୍ଥ ଅର୍ବିଟ ରହିଲା, ଏହାର ଦୂରତା ପୃଥିବୀ ଠାରୁ 2000ରୁ 180 ମଧ୍ୟରେ ରହିଲା। ତ ସାଙ୍ଗମାନେ, ଆମେ ଏବେ ଜାଣିଲେ ଏଇ ଯୋଉ ଲୋ ଏର୍ଥ ଅର୍ବିଟ, ମାନେ ଏଇଟା 180ରୁ 2000 କିଲୋମିଟର ମଧ୍ୟରେ ଯେଉଁ ଅର୍ବିଟ ସ୍ତରଟି ରହିଲା, ସେଇଟା ହେଲା ଲୋ ଏର୍ଥ ଅର୍ବିଟ। ତ ସାଙ୍ଗମାନେ, ଏଇ ଯୋଉ ଲୋ ଏର୍ଥ ଅର୍ବିଟର 300ରୁ 400 କିଲୋମିଟର ମଧ୍ୟରେ ଏଇ ଯୋଉ ଗଗନୟାନ ହ୍ୟୁମାନ ମିଶନଟିକୁ ପଠାଯିବ। ତ ଏଇଟା 2025ରେ ବୋଲି କୁହାଯାଏ। ମାନେ ଏବେ ଆମେ ପଏଣ୍ଟକୁ ଆସିବା। ଅକ୍ଟୋବର 21ରେ 10ଟା ଏଏମ୍କୁ ଏଇ ଯୋଉ ଗଗନୟାନ ମିଶନର ପ୍ରଥମ ଟେଷ୍ଟଟି ହେଲା। 9, 8, 7, 6, 5, 4, 3, 2, 1, 0. धीरे धीरे कम होते हुए 15 मीटर प्रति सेकंड रह गई है और ऊंचाई 1.5 kilometre. Indian Navy team is readily deployed in the sea around the Sriharikota coast. The quickest possible. ତ ଏହାକୁ ଟିଭି ଡି 1 ନାମରେ ମଧ୍ୟ ଜଣାଯାଇଥାଏ, ମାନେ ଫ୍ଲାଇଟ୍ ଟେଷ୍ଟ ଭେହିକାଲ ଆବର୍ଟ ମିଶନ 1 ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ତ ସାଙ୍ଗମାନେ, ଏଇ ମିଶନର ପ୍ରଥମ ପରୀକ୍ଷାଟି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ଏସ୍ ଡି ଏସ୍ ସି, ମାନେ ସତୀଶ ଧୱନ ସ୍ପେସ୍ ସେଣ୍ଟରରେ ଲଞ୍ଚ ହୋଇଥିଲା। ତ ସାଙ୍ଗମାନେ, ଏଇ ଯୋଉ ପରୀକ୍ଷାରେ ରକେଟକୁ ନିଆଗଲା, ଏଇ ରକେଟର ନାମ ହେଲା ଏଲ୍ ଭି ଏମ୍ 3, ମାନେ ଲଞ୍ଚ ଭେହିକାଲ ମାର୍କ 3। ଏଇ ଯୋଉ ରକେଟଟି ନିଆଗଲା, ଏହା ଚନ୍ଦ୍ରଯାନ ଥ୍ରୀରେ ମଧ୍ୟ ବ୍ୟବହୃତ ହୋଇଥିଲା। ଏଇ ଯେଉଁ ଏଲ୍ ଭି ଏମ୍ ଥ୍ରୀର ତିନୋଟି ଷ୍ଟେଜ୍ ଅଛି। ଗୋଟିଏ ହେଲା ସଲିଡ୍ ଷ୍ଟେଜ୍, ଆଉ ଗୋଟିଏ ହେଲା କ୍ରାୟୋଜେନିକ୍ ଷ୍ଟେଜ୍, ଆଉ ଗୋଟିଏ ହେଲା ଲିକ୍ୱିଡ୍ ଷ୍ଟେଜ୍। ତ ଏଇ ତିନୋଟି ଷ୍ଟେଜ୍ ଏଇ ଏଲ୍ ଭି ଏମ୍ ଥ୍ରୀରେ ଅଛି। ଏହି ତିନୋଟି ଷ୍ଟେଜ୍ ବ୍ୟତୀତ ଅର୍ବିଟାଲ ମଡ୍ୟୁଲ ମଧ୍ୟ ରହିଛି, ଯାହାକି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି କ୍ରିୟୁ ମଡ୍ୟୁଲ, ଆଉ ଗୋଟିଏ ହେଉଛି ସର୍ଭିସ ମଡ୍ୟୁଲ। ତାପରେ ସାଙ୍ଗମାନେ, ଆମେ ଜାଣିବା ଏଇ ଗଗନୟାନ ମିଶନର ପ୍ରୋସେସ କିପରି ରହିଛି। ସାଙ୍ଗମାନେ, ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ଯେଉଁ ଏଲ୍ ଭି ଏମ୍ 3 ରହିଛି, ଏହା ଶ୍ରୀ ହରିକୋଟାରୁ ଲଞ୍ଚ ହେବ ଏବଂ ଏହା 16 ମିନିଟ୍ ଭିତରେ ଲୋ ଏର୍ଥ ଅର୍ବିଟରେ ପହଞ୍ଚିବ, ଯାହାଫଳରେ ତାର ତିନୋଟି ଯାକ ଯେଉଁ ଷ୍ଟେଜ୍ ରହିଛି, ସେଇ ଷ୍ଟେଜ୍ ତିନୋଟି ଯାକ ଅଲଗା ହୋଇଯିବ। କେବଳ ଅର୍ବିଟାଲ ମଡ୍ୟୁଲା ହିଁ ସ୍ପେସ୍କୁ ଯିବ। ଏଇ ଅର୍ବିଟାଲରେ ଯେଉଁ ରହିଛି, ଦୁଇ ଭାଗରେ ବିଭକ୍ତ ହୋଇଛି। ମୁଁ ତୁମକୁ ପୂର୍ବରୁ କହିଛି, ଗୋଟେ ହେଲା କ୍ରିଉ ମଡ୍ୟୁଲା ଆଉ ଗୋଟେ ହେଲା ସର୍ଭିସ ମଡ୍ୟୁଲା। ଏହା ସ୍ପେସ୍କୁ ଯିବ, ଯାହାଫଳରେ ଏହା ଗଲା ପରେ ଏହା ଡିରେକ୍ସନ ଚେଞ୍ଜ କରିବ। ଦେଖ, ଏଇ ଚିତ୍ରରେ ଯେଉଁ ଡିରେକ୍ସନ ଚେଞ୍ଜ କରିଛି, ସେଠାରେ ଡି ବୁଷ୍ଟ ହୋଇଛି, ଯାହାଫଳରେ ଏହା ଡି ବୁଷ୍ଟ ହେଲା ପରେ ଏଇ ଯେଉଁ ସର୍ଭିସ ମଡ୍ୟୁଲା ରହିଛି ଆଉ ଯେଉଁ କ୍ରିଉ ମଡ୍ୟୁଲା ରହିଛି, ଏଇ ଦୁଇଟି ଯାକ ପରସ୍ପର ଠାରୁ ଅଲଗା ହୋଇଯିବେ, ମାନେ ସେପାରେଟ୍ ହୋଇଯିବେ। ଏବଂ ଏଇ ଯେଉଁ କ୍ରିଉ ମଡ୍ୟୁଲା ରହିଛି, ଏ କ୍ରିଉ ମଡ୍ୟୁଲାରେ ତିନୋଟି ପାରାସୁଟ୍ ଅଛି। ପ୍ରଥମେ ଦୁଇଟି ପାରାସୁଟ୍ ଓପେନ୍ ହେବ, ଯାହାଫଳରେ ତାର ଯେଉଁ ପ୍ରଖର ଗତି ଧୀର ଗତିରେ ପରିଣତ ହେବ। ତାହାପରେ ମେଇନ୍ ପାରାସୁଟ୍ଟି ଓପେନ୍ ହେବ, ଯାହାଫଳରେ ସିଏ ଯେଉଁ ଜୋରରେ ଅଧିକ ବେଗରେ ତଳକୁ ଖସୁଥିଲା, ମାନେ ଲ୍ୟାଣ୍ଡିଂ କରୁଥିଲା, ଯାହାଫଳରେ ତାର ବେଗଟି କମିଯିବ ଏବଂ ଏହା ବେ ଅଫ୍ ବେଙ୍ଗଲ, ମାନେ ବଙ୍ଗୋପସାଗରରେ ପଡ଼ିବ। ସେଠାରୁ କ'ଣ ହେବ ନା, ସେଠାରୁ ଯେଉଁ ଇସ୍ରୋର କର୍ମଚାରୀମାନେ ତାହାକୁ ରିକଭରି କରି ନେବେ। At the required velocity has been very well accomplished, and we have got confirmation of the data of all of this. ତ ଏହା ଥିଲା ପୁରା ଗଗନୟାନ ର ପ୍ରୋସେସ। ବର୍ତ୍ତମାନ ଏହାକୁ ଗଗନୟାନ 1 କୁହାଯାଇନି, କାରଣ ଗଗନୟାନ 2D launch ହୋଇନି। ଯେତେବେଳେ ଗଗନୟାନ 2D launch ହେବ, ତେବେ ଏହାକୁ ଗଗନୟାନ 1 କୁହାଯିବ। ତ ସାଙ୍ଗମାନେ, ଏଇ ଯେଉଁ ଗଗନୟାନ 2 ବା ଟିଭିଡି 2 2024 ମଧ୍ୟରେ ଲଞ୍ଚ ହେବ, ଯେଉଁଥିରୁ ଇସ୍ରୋ ତାର ଲ୍ୟାଣ୍ଡିଂ ସିଷ୍ଟମ ବିଷୟରେ ଜାଣିବ। ତାପରେ ସାଙ୍ଗମାନେ, ଗଗନୟାନ 3 ଲଞ୍ଚ ହେବ, ଯାହାକି ଟିଭିଡି ଥାର୍ଡ ନାମରେ ପରିଚିତ ହେବ। ଏଥିରେ ତିନି ଜଣ ଆଷ୍ଟ୍ରୋନଟକୁ 7 ଦିନ ପାଇଁ ମହାକାଶକୁ ପଠାଯିବ। ଏଇ ଯୋଉ ଯଦି ଏହା ସଫଳ ହେଲା, ତେବେ ଏହା ମହାକାଶକୁ ମଣିଷ ପଠେଇବାରେ ଭାରତ ଚତୁର୍ଥ ନମ୍ବର ସ୍ଥାନ ଅଧିକାର କରିବ। ତ ସାଙ୍ଗମାନେ, ଏଇ ଆଷ୍ଟ୍ରୋନଟ କ'ଣ ନା, ଯେଉଁମାନେ ମହାକାଶକୁ ଟ୍ରାଭେଲ କରନ୍ତି, ସେମାନଙ୍କୁ ଆଷ୍ଟ୍ରୋନଟ ବୋଲି ମଧ୍ୟ କୁହାଯାଏ। ତ ଏଇ ଆଷ୍ଟ୍ରୋନଟ ମାନେ ବର୍ତ୍ତମାନ ତାଲିମ ପ୍ରାପ୍ତ ହେଉଛନ୍ତି। ତ ସାଙ୍ଗମାନେ, ଯଦି ଏଇ ମିଶନଟି ସକ୍ସେସଫୁଲି ହେଇଗଲା, ତାହେଲେ ମହାକାଶକୁ ମଣିଷ ପଠାଇବାରେ ଭାରତ ଚତୁର୍ଥ ସ୍ଥାନ ଅଧିକାର କରିବ। ରୁଷିଆ, ତା ଆଗରୁ ରୁଷିଆ, ଚୀନ ଏବଂ ୟୁଏସ୍ ମଣିଷ ପଠାଇ ସାରିଛି। ତ ସାଙ୍ଗମାନେ, ଏହା ଥିଲା ଗଗନୟାନ ମିଶନ ବିଷୟରେ। ଆଶା କରୁଛି ତୁମେମାନେ ନିଶ୍ଚୟ ଭାବରେ ବୁଝିପାରିଥିବ। ତ କେତେ ଜିନିଷ ଗୁଡ଼ିକ ରହିଗଲା, ଏଇ ପାର୍ଟରେ ଆଣି ହେଲା ନାହିଁ। ତେଣୁ ମୁଁ ଚେଷ୍ଟା କରିବି ନିହାତି ଭାବରେ ଆଉ ଗୋଟିଏ ପାର୍ଟ ଆଣିବା ପାଇଁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରିବ ଆଉ ସେୟାର କରିବ। ଆଉ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଉ ଗୋଟିଏ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦେଇଥାଏ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏବଂ ଯଦି ଇଜ୍ରାଏଲ ଆଉ ପାଲେଷ୍ଟିନ୍ ଭିତରେ ବର୍ତ୍ତମାନ ୱାର୍ ଚାଲିଛି, ତାହା ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ଏଇ ଭିଡ଼ିଓଟି ଅଛି, ତାହା ତୁମେ ଯାଇ ଦେଖିପାରିବ। ତାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।